नमस्कार, जय जगन्नाथ। बहुत दिन ପରେ ମୁଁ ଘରକୁ ଆସିଛି ଆଉ ଘରକୁ ଆସି ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆସିଲି ଆମ ଛାତ ଉପରକୁ। ଆଉ ଛାତ ଉପରେ ଆସୁ ଆସୁ ଦେଖେ ଏତେ କୋହଲା ପାଗ ଯେ କ୍ୟାମେରାରେ ଜୁମ୍ କରୁ କରୁ ଲାଷ୍ଟ ଦେଖାଗଲା ଆମ ବାରି। ଇଚ୍ଛା ହେଲା ଦେଖେ ଆଜି ବାରିର ଅବସ୍ଥା ଏତେ ଦିନ ପରେ କେମିତି ହେଇଥିବ। ବାରିକି ଆସି ଦେଖିଲି ମୋ ବାରି ଆଉ ବାରି ହେଇକି ନାହିଁ, ମାନେ ବହୁତ କିଛି ଚେଞ୍ଜ ହେଇଯାଇଛି। ବାରିରେ ଗଛ ବୁଛ ସବୁ କିଛି ସଫା ହେଇଯାଇଛି, କେବଳ କଦଳୀ ଗଛ ଛଡ଼ା ଆଉ ବାରିରେ କିଛି ବି ଦେଖିବା ପାଇଁ ମିଳିଲାନି। ବିଚରା ଆମ ଷ୍ଟୋର ରୁମ୍ର ବି ଆଉ ଅବସ୍ଥା ନାହିଁ, କାହିଁକି ନା ଏ ନଡ଼ିଆ ଗଛ ବିଚରା ତା ନଡ଼ିଆ ପକେଇ ପକେଇ ଆମ ଷ୍ଟୋର ରୁମ୍ର ଅବସ୍ଥା ହିଁ ପୁରା। କେତେ ମନ ଲୋଭା ନା ଏଇ ଦୃଶ୍ୟ ଗୁଡ଼ା ସବୁ। ତାପରେ ମୁଁ ଚାଲିଗଲି ଆମ ବାରିକୁ ଲାଗିକି ଥିବା ବିଲ ପାଖକୁ। ସେ ବିଲକୁ ଦେଖିଲେ ଆଜି ବି ମନେ ପଡ଼େ କି ଆମେ ପିଲାବେଳେ ଏଇପଟେ କେତେ ସବୁ ଛୋଟ ଛୋଟ କୁଡ଼ିଆ କରିକି ଆମେ ଖେଳୁଥାଉ। କାହିଁ ସେ ଦିନ ଆଉ କାହିଁ ସେ ସମୟ, ଯାହା କେବେ ଫେରି ଆସିବନି, ତାହା ଆଜି ଦେଖିଲେ ନା ବହୁତ ଅଫସୋସ ଲାଗୁଛି। ସେ ଛୋଟବେଳର ସମୟ ଗୁଡ଼ାକ କାହିଁକି ଜାଣି ଆଜି ଲାଗୁଛି ସତେ କି ଫେରି ଆସନ୍ତା କି ସେ ପୁରୁଣା ଦିନ। ଏଇ ଗଛର ମୂଲ୍ୟ ସହରରେ ଆଜି କେତେ କ'ଣ, କିନ୍ତୁ ଆମ ଗାଁରେ ବାଡ଼ିରେ ଦେଖିବା ପାଇଁ ପାଇବେ କଦଳୀ ଗଛ। ଆଜି ଆମ ଘରେ ହେଇଥିଲା ମୋ ଫେଭରେଟ୍ ଲୁଣି ଶୁଖୁଆ ତରକାରୀ। ଏ ଶୀତକୁ ମା ମୋର ଗରମ ପାଣି ବନାଉଥାନ୍ତି ପିଇବା ପାଇଁକା, କିନ୍ତୁ ମୋର ନଜର ଥାଏ ଲୁଣି ଶୁଖୁଆ ଉପରେ। କେବେ ବନେଇବ ମୁଁ କେବେ। ତାପରେ ମୁଁ ଗାଧେଇ ରେଡ଼ି। ଲୋକମାନେ କୁହନ୍ତି ଅଦିନ ମେଘ, ଶୀତ ଦିନରେ ପୁଣି ବର୍ଷା ତ ବର୍ଷା କମିଲା ପରେ ଗୁଗୁ ଆସିଲା ମୋ ପାଖକୁ। ଆଉ ଦେଖନ୍ତୁ ଗୁଗୁର କେମିତି ମେହେନ୍ଦି, ତାଙ୍କ ବେଳେ ନା ଆମେ ଏତିକି ବି ଜାଣିନଥିଲୁ। କିଏ କରିଦେଲା? ଦିଦି, ଏଇ ଦିଦି। ଇସ୍ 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 ଇସ୍। ତାପରେ ଗୁଗୁର ମେହେନ୍ଦି